ଆଜ୍ଞା ନମସ୍କାର। ଚାଲନ୍ତୁ ଜାଣିବା ଆଜିର ପାଣିପାଗ ସୂଚନା। ଭାରି ବର୍ଷା ଚେତାବନୀ, ଚାଷୀ ହୋଇଯାଆନ୍ତୁ ସତର୍କ। 29ରେ ପୁଣି ଲଘୁଚାପ, ଆହୁରି 2 ଦିନ ଅତି ପ୍ରବଳ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ, ଗୋଟିଏ ପରେ ଗୋଟିଏ ଲଘୁଚାପ ପ୍ରଭାବରେ ଓଡ଼ିଶାରେ ଲାଗି ରହିଛି ବର୍ଷା। ବିଭିନ୍ନ ଜିଲ୍ଲାରେ ବର୍ଷାର ପରିମାଣ ଥମିବାରେ ନାଁ ନେଉନାହିଁ। ସେପଟେ ବର ଉପର ମୁଣ୍ଡାରେ ବି ବର୍ଷାର ପରିମାଣ ବଢ଼ିବାକୁ ଲାଗିଛି, ତାଦ୍ୱାରା ହୀରାକୁଦର ଜଳରାଶି ବଢ଼ୁଛି। ମୋଟ 14ଟି ଗେଟ୍ ଦେଇ ହୀରାକୁଦର ଜଳ ନିଷ୍କାସନ କରାଯାଉଛି। ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା। ସେପଟେ ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିଛି, ଆଉ ଲଘୁଚାପ ପ୍ରଭାବରେ ଆହୁରି 2 ଦିନ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଜି ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ରାଜ୍ୟର 4ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହି 4ଟି ଜିଲ୍ଲା ହେଲା କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଓ ଝାରସୁଗୁଡ଼ା। ଏହି 4ଟି ଜିଲ୍ଲାରେ କିଛି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗକୁ ନେଇ ଆସିଲା ବଡ଼ ଖବର। ସେହିପରି 14ଟି ଜିଲ୍ଲାକୁ ପ୍ରବଳରୁ ଅତିପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହି 14ଟି ଜିଲ୍ଲା ହେଉଛି ଦେବଗଡ଼, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ସୋନପୁର, ବଲାଙ୍ଗୀର, ନୂଆପଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ ଓ ସମ୍ବଲପୁର। ଏହି 14ଟି ଜିଲ୍ଲାରେ କିଛି ଅଞ୍ଚଳରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାକୁ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପୁଣି ଏକ ଲଘୁଚାପ, ପୁଣି ରାଜ୍ୟରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେଉଛି, ଆସୁଛି ଲଘୁଚାପ। 29 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ, ପ୍ରଭାବରେ 3 ସେପ୍ଟେମ୍ବର ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତିପ୍ରବଳ ବର୍ଷା ଲାଗି ରହିବ। ଏନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ସେପଟେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବଢ଼ୁଛି ହୀରାକୁଦର ଜଳସ୍ତର। ହୀରାକୁଦର ପୁଣି ଖୋଲିଛି 6ଟି ଗେଟ୍, ମୋଟ 14ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଜଳ ଭଣ୍ଡାରକୁ ପ୍ରବେଶ କରୁଛି 248,000 କ୍ୟୁସେକ୍ ଜଳ, ନିଷ୍କାସିତ ହେଉଛି 340,000 କ୍ୟୁସେକ୍ ଜଳ। ଖଇରମାଳ ଓ ମୁଣ୍ଡଳୀଠାରେ ବଢ଼ୁଛି ଜଳସ୍ତର। ଏଇ ଥିଲା ଆଜିର ପାଣିପାଗ ସୂଚନା। ପୁଣି ଦେଖା ହେବ ନୂତନ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।